ନମସ୍କାର, ହୋଲିଷ୍ଟିକ୍ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଜୀବନ ଆଉ ବ୍ୟକ୍ତିତ୍ୱ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ପିଲାଦିନୁ ଶୁଣିଛେ ଯେ ପ୍ରକୃତି କେବେ ବଦଳ ନାହିଁ। ଯଦି ଆମେ ଦେଖୁଛେ କାହାର ଅଳସୁଆପଣ ଗୁଣ, ତାହେଲେ ଆମେ ତାକୁ ଅଳସୁଆ ଭାବେ କହୁଛେ ଏବଂ ସେ ବଦଳିବ ନାହିଁ ବୋଲି ମଧ୍ୟ ତାକୁ କହୁଛେ। କିନ୍ତୁ ଏହା ପ୍ରକୃତରେ ସତ୍ୟ ନୁହେଁ। ଆମେ ଆମ ନିଜର ପ୍ରକୃତି ବା ବ୍ୟକ୍ତିତ୍ୱକୁ ଯେଉଁ ମୁହୂର୍ତ୍ତରେ ଆମେ ନିଜେ ଚାହିଁବା, ତାକୁ ବଦଳାଇ ପାରିବା। କିନ୍ତୁ ସେଥିପାଇଁ ଆମକୁ ପ୍ରୟାସ ଦରକାର। ଉଦାହରଣ ଦେଇକି ମୁଁ ବୁଝେଇ ଦେଉଛି ଯେ ମୁଁ ମନେକର ଜଣେ ଅଳସୁଆ ବ୍ୟକ୍ତି। ମୁଁ କିଛି କାମ କରିବାକୁ ସ୍ପୃହା କରେ ନାହିଁ କି ମୁଁ ସବୁ କାମ ଡେରିରେ ଆରମ୍ଭ କରେ। ଫଳରେ ଶେଷ ହେବା ପାଇଁ ମଧ୍ୟ ବହୁତ ସମୟ ଲାଗେ। କିନ୍ତୁ ମୁଁ ବର୍ତ୍ତମାନ ଚାହୁଁଛି ମୋର ସେଇ ଅଳସୁଆ ଗୁଣଟିକୁ ଭଲ କରିଦେବା ପାଇଁ ବା ମୁଁ ସବୁ କାମ ଯେଉଁ ଟାଇମ୍ରେ କରିବା କଥା, ସେଇ ଟାଇମ୍ରେ ସାରିବାକୁ ଚାହୁଁଛି। ତେବେ ସେମିତି ଆପଣ ମଧ୍ୟ ନିଜର ଯେଉଁ ଗୁଣକୁ ଗୁଡ଼ିକ ଆପଣଙ୍କୁ ଆଗକୁ ନେବାକୁ ବାଧା ସୃଷ୍ଟି କରୁଛି, ତାକୁ ମଧ୍ୟ ଆପଣ ଚିହ୍ନଟ କରିପାରିବେ। ଏଇ ଅଳସୁଆ ଗୁଣଟି ମୋର ମୋର ଶରୀର ଏବଂ ବ୍ରେନ୍ରେ ଏଇଟା ପୁରା ପୁରି ରହିଯାଇଛି। କାହିଁକି ନା ମୁଁ ବର୍ଷ ବର୍ଷ ଧରି ସେଇ କାମ କରିବା ଦ୍ୱାରା ମୋର ସେଇ ଭଳିଆ ସ୍ନାୟୁ ମାନେ ନ୍ୟୁରୋପାଥ ମସ୍ତିଷ୍କରେ ସୃଷ୍ଟି ହେଇଛି, ଯାହାଦ୍ୱାରା କି ମୁଁ ଯେତେବେଳେ ବି କାମ କରିବାକୁ ଚାହିଁଲେ ମୋତେ ମସ୍ତିଷ୍କ ଅଟକେଇ ଦେଉଛି, ବାଧା ଦେଉଛି। କାହିଁକି ନା ସେ ସେଇ କମ୍ଫର୍ଟ ଜୋନ୍ରେ ରହିବାକୁ ଭଲ ପାଏ। ମସ୍ତିଷ୍କ ସବୁବେଳେ କମ୍ଫର୍ଟ ଜୋନ୍ରେ ଆପଣଙ୍କୁ ରଖିବା ପାଇଁ ଭଲ ପାଏ। ତେଣୁ ଆପଣ ଯେତେବେଳେ ଚାହୁଁଛନ୍ତି ସେ ଟିକେ ଅଲଗା କାମ କରିବା ପାଇଁ, ସେ ସେତେବେଳେ ଆପଣଙ୍କୁ ବାଧା ଦିଏ ଏବଂ ଆପଣ ସେଇ ବାଧା ପାଇଲା ପରେ ଆଉ ଆଗକୁ ଅଗ୍ରସର ହୋଇପାରନ୍ତି ନାହିଁ। ସେହିପରି ଶରୀର ମଧ୍ୟ ଆପଣଙ୍କୁ ରେଷ୍ଟ କରିବା ପାଇଁ କହିବ ସେତେବେଳେ। ତେଣୁ ଏଇ ଯେଉଁ ଆମେ ବର୍ଷ ବର୍ଷ ଧରି ଯେଉଁ ଲଗାତାର ଭାବେ ଯେଉଁ କାମଟି ଆମେ କରିଚାଲିଥିଲେ, ଯାହାଦ୍ୱାରା କି ଆମ ମସ୍ତିଷ୍କରେ ଗୋଟେ ନ୍ୟୁରୋପାଥ ସୃଷ୍ଟି ହେଇଯାଇଥିଲା, ତେଣୁ ଆମେ ଯେତେବେଳେ ଟିକେ ସେଇ କାର୍ଯ୍ୟରୁ ବାହାରିକି ଆଉ ନୂତନ କାର୍ଯ୍ୟ କରିବାକୁ ଗଲାବେଳେ ଆମକୁ ଏଇ ବାଧା ସବୁ ପହଞ୍ଚେ। ତାହେଲେ ଆମେ ବଦଳିବା କେମିତି ଆମର ପୁରୁଣା ଅଭ୍ୟାସକୁ? ଏଥିପାଇଁ ଆମକୁ କେତେଟି ପଦକ୍ଷେପ ସିଷ୍ଟମାଟିକ୍ ଭାବେ ନେବାକୁ ପଡ଼ିବ। ପ୍ରଥମେ ହେଲା ଆମେ ସଚେତନ ହେବା ଯେ ଆମେ କେଉଁ ଗୁଣଟାକୁ ବା କେଉଁ କାର୍ଯ୍ୟ ଆମେ ଯେଉଁଟା କରୁଛେ, ଯାହାକି ଆମକୁ ବାଧା ଦେଉଛି, ଆମେ ସେଇଟା ଛାଡ଼ିବାକୁ ପାଇଁ ଚାହୁଁଛେ। ତେଣୁ ପ୍ରଥମେ ଆମେ ନିଜକୁ ନିଜେ ଆଗ ସଚେତନ ହେବା ଯେ କେଉଁ କାର୍ଯ୍ୟଟି ମୋତେ ପଛକୁ ଟାଣୁଛି। ତାପରେ ଆପଣ କ'ଣ କରିବେ ନା, ସେଇ କାର୍ଯ୍ୟ ଯେତେବେଳେ ଆପଣ କରିବାକୁ ଯାଉଥିବେ, ସେଇ କାର୍ଯ୍ୟକୁ ରିପ୍ଲେସମେଣ୍ଟ କରିବେ ଯେ ନୂତନ କାର୍ଯ୍ୟ। ସେଇ ଯେତେବେଳେ ଆପଣ ସେଇ ପୁରୁଣା ଅଭ୍ୟାସକୁ କରିବାକୁ ଯାଉଥିବେ, ସେଇ ସମୟରେ ହିଁ ଆପଣ ନୂତନ କାର୍ଯ୍ୟକୁ ଗ୍ରହଣ କରିବେ। ନୂତନ କାର୍ଯ୍ୟ ଗ୍ରହଣ କରିବା ଫଳରେ କ'ଣ ହେବ ନା, ଆପଣଙ୍କ ମସ୍ତିଷ୍କରେ ନୂଆ ନ୍ୟୁରୋପାଥ ସୃଷ୍ଟି ହେବ। ଏବଂ ଏଇ ଯେଉଁ ନ୍ୟୁରୋପାଥ ଆପଣ ସୃଷ୍ଟି କଲେ, କିନ୍ତୁ ତାକୁ ଥରେ କିମ୍ବା ଦୁଇଥର କରିଦେଲେ ଆପଣଙ୍କ ସେଇ ନ୍ୟୁରୋପାଥ ସୃଷ୍ଟି ହେବନି। ଆପଣଙ୍କୁ ଏଇ ରିପ୍ଲେସମେଣ୍ଟଟା କଣ୍ଟିନ୍ୟୁଅସଲି ରିପିଟେସନ୍ ଭାବରେ କରିବାକୁ ପଡ଼ିବ। ଯେତେବେଳେ ଆପଣ ସେଇ ପୁରୁଣା ଅଭ୍ୟାସ ଆରମ୍ଭ କରିବାକୁ ଯାଉଥିବେ, ସେ ସଙ୍ଗେ ସଙ୍ଗେ ତାକୁ ଆପଣ ନୂତନ ଅଭ୍ୟାସରେ ରିପ୍ଲେସମେଣ୍ଟ କରିବେ ଏବଂ ଏଇ କାମଟିକୁ ଆପଣ ଲଗାତାର ରିପିଟେଡ଼ଲି କରିବାକୁ ପଡ଼ିବ 66 ଡେଜ୍। ଏଇଭଳି ଭାବରେ ଯଦି ଆପଣ ଆପଣ ପୁରୁଣା ଅଭ୍ୟାସକୁ ଛାଡ଼ିକି ନୂଆ ଅଭ୍ୟାସକୁ ଗ୍ରହଣ କରିବେ ଏବଂ ରିପିଟେଡ଼ଲି କରିବେ, କନସିଷ୍ଟେଣ୍ଟଲି କରିବେ, ତାହେଲେ ଆପଣଙ୍କ ମସ୍ତିଷ୍କରେ ଗୋଟେ ନୂଆ ନ୍ୟୁରୋପାଥ ସୃଷ୍ଟି ହେବ। ପୁରୁଣା ନ୍ୟୁରୋପାଥଟା ନିଷ୍କ୍ରିୟ ହେଇ ଚାଲିଯିବ ଏବଂ ନୂତନ ସୃଷ୍ଟି ହେବ। ଫଳରେ ଆମେ ପୁରୁଣା ଅଭ୍ୟାସରୁ ପୁରାପୁରି ଭାବରେ ମୁକ୍ତ ହୋଇ ଆମ ନୂତନ ଅଭ୍ୟାସକୁ ପହଞ୍ଚିଯିବା ଏବଂ ଯାହା ଆମର ଜୀବନକୁ ଆଗକୁ ନେବା ପାଇଁ ବାଧା ଦେଉଥିଲା, ତାହା ଆମଠାରୁ ଦୂରେଇ ଯିବ ଏବଂ ଆମେ ନୂତନ ଅଭ୍ୟାସ, ନୂତନ କାର୍ଯ୍ୟ କରିକି ଆମେ ଆଗେଇ ପାରିବା। କିନ୍ତୁ ଏହା ପାଇଁ ଆମକୁ ପ୍ରତ୍ୟେକ ଥର ଆମେ ସେଇ କାର୍ଯ୍ୟକୁ ରିପ୍ଲେସମେଣ୍ଟ କରିବାକୁ ପଡ଼ିବ ଏବଂ ରିପିଟେସନ୍ କରିବାକୁ ପଡ଼ିବ। ଏଇଭଳି ଭାବରେ ଯଦି ଆମେ ଯିବା, ଆମର ପ୍ରକୃତି ହଉ କିମ୍ବା ବଦ ଅଭ୍ୟାସ ହଉ, ତାହା ମଧ୍ୟ ଦୂର ହେଇଯିବ। କିମ୍ବା ଆମେ ନୂତନ ଅଭ୍ୟାସ ଗୋଟିଏ ଗ୍ରହଣ କରି ଆମ ଜୀବନକୁ ଉନ୍ନତ କରିବାକୁ ଚାହୁଁଛେ, ନୂତନ ଲକ୍ଷ୍ୟ ସାଧନ କରି, ତାହା ମଧ୍ୟ ହେଇପାରିବ। ତେଣୁ ଆପଣଙ୍କର ଭାବନା ଏବଂ ଅନୁଭବ ଦୁଇଟା ହିଁ ଆପଣଙ୍କର ଭବିଷ୍ୟତ ଗଢ଼ୁଛି। ତେଣୁ ନୂତନ ଅନୁଭବ କରନ୍ତୁ, ନୂତନ ଭାବନା ଆଣନ୍ତୁ ଏବଂ ନୂତନ ଜୀବନ ଗଢ଼ନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।